ସକାଳୁ ସକାଳୁ ଆଜି ଖବର ପାଇଲି ଘରକୁ ଅତିଥି ଆସିବେ। ଆଜି ମୋ ପୁଅର ଜନ୍ମଦିନ, ମୋ ମନ ଖୁସି ଗଲା। ଘରକୁ ଅତିଥି ଆସିବାଟା ଭଗବାନ ଆସିବା ସହିତ ସମାନ। ତେଣୁ ଅତିଥିକି ଦେଖି ମୁଁ ଖୁସି ହେଇ ଘରକୁ ଡାକିକି ନେଇ ଆସିଲି। ମାଉଣ୍ଟ ବାବୁରୁ ଆସିଥିଲେ ଏଇ ଭାଇ ଜଣକ। ସେମାନେ ଘରେ ବସିଲା ପରେ ସେମାନେ ତ ଆମ ଘରେ କିଛି ଖାଆନ୍ତିନି। ତାଙ୍କୁ ତ ଦେଖିକି ଆପଣ ଜାଣି ଦେଉଥିବେ ସେମାନେ ଉଁଶାନ୍ତି ବୋଲି ତାଙ୍କ ଡ୍ରେସ୍ରୁ। ସେମାନେ ଆମ ଗ୍ଲାସ୍ରେ ପାଣି ବି ପିଅନ୍ତିନି। ତଥାପି ଖାଲି ହାତରେ ଛାଡ଼ିବାକୁ କ'ଣ ଇଚ୍ଛା ହେବ। ମୁଁ ତାଙ୍କୁ ଅଫର୍ କଲି ଗୋଟେ ଫଳ। ସେ କହିବାରୁ ମୁଁ ଫ୍ରିଜ୍ରୁ ଫଳ ଦୁଇଟା ଧୋଇକି ନେଇ ଆସିଲି। ସେମାନେ କହିଲେ ଆମେ ଖାଇ ଦେଇଛୁ, ଆମେ ବି ତୁମକୁ ଏମିତି ମନା କରିବା ଉଚିତ ନୁହଁ, ତେଣୁ ଆମକୁ ଦିଅ, ଆମେ ସେ ଫଳଟା ନେଇଯାଉଛୁ, ବାଟରେ ଖାଇବୁ। ମୁଁ ଭାଇଙ୍କ ହାତକୁ ଗୋଟେ ଫଳ ଦେଲି, ଭାଇଙ୍କ ହାତକୁ ଗୋଟେ ଫଳ ଦେଲି, ଭଉଣୀ 2 ଜଣଙ୍କୁ ବି 2ଟା ଫଳ ଦେଲି। ସେମାନେ ତାପରେ କିଛି ସମୟ କଥା ହେଲା ପରେ ବାହାରିଲେ ଯିବା ପାଇଁ। ମୁଁ କହିଲି ଆଉ କିଛି ସମୟ ବସିଥାନ୍ତି। ସେମାନେ କହିଲେ ଆମେ ଭୁବନେଶ୍ୱର ଯାଉଛୁ, ଶିବାନୀ ଦିଦିଙ୍କର ପ୍ରୋଗ୍ରାମ୍ ଅଛି। ଆସୁଛନ୍ତି, ଆମର ଟିଭିରେ ଦେଖିଥିବେ ଶିବାନୀ ଦିଦିଙ୍କୁ, ସିଏ ଆସୁଛନ୍ତି, ତେଣୁ ଯିବ ତମେ ଜନତା ମଇଦାନ ବୋଲି ମୋତେ ଗୋଟେ କାର୍ଡ଼ ଦେଇକି ଗଲେ। ମୁଁ କହିଲି ହଉ ଦେଖିଆ ମୁଁ କେଉଁ ଯାଇପାରିବି, ତଥାପି ହଁ କରିକି ସେମାନଙ୍କୁ ବିଦାୟ ଦେଲି। ଜୟ ଜଗନ୍ନାଥ।